କରଞ୍ଜିଆରେ ପ୍ରବଳ ବର୍ଷା, ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ତାଟ ହାତୀବାରୀ ରାସ୍ତାର ପାଟୁଳିଡିହି ନିକଟରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। 25ରୁ ଅଧିକ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ଠାକୁରମୁଣ୍ଡା ଶରତ ରାସ୍ତାରେ ମଧ୍ୟ 3 ଫୁଟର ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ବୁଢ଼ୀ ନଦୀ ପୋଲ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ, ଫଳରେ ଉଭୟ ପକ୍ଷରୁ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇପଡ଼ିଛି। ବିଜୁ ସେତୁ ଯୋଜନାରେ ନିର୍ମାଣ ହେଉଥିବା ପୋଲ କାର୍ଯ୍ୟ ମଧ୍ୟ ଶେଷ ହୋଇନଥିବା ଯୋଗୁଁ ଲଗାଣ ବର୍ଷା ଯୋଗୁଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। କରଞ୍ଜିଆରେ ପ୍ରବଳ ବର୍ଷା, ତଳିଆ ଅଞ୍ଚଳରେ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ତାଟ ହାତୀବାରୀ ରାସ୍ତାର ପାଟୁଳିଡିହି ନିକଟରେ 3 ଫୁଟ ଉଚ୍ଚର ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। 25ରୁ ଅଧିକ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପରେ ବିଚ୍ଛିନ୍ନ ହୋଇଛି। ସେପଟେ ଠାକୁରମୁଣ୍ଡା ଶରତ ରାସ୍ତାରେ ମଧ୍ୟ 3 ଫୁଟର ପାଣି ପ୍ରବାହିତ ହେଉଛି। ବୁଢ଼ୀ ନଦୀ ପୋଲ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ, ଫଳରେ ଉଭୟ ପକ୍ଷରୁ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇପଡ଼ିଛି। ବିଜୁ ସେତୁ ଯୋଜନାରେ ନିର୍ମାଣ ହେଉଥିବା ପୋଲ କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇନଥିବା ଯୋଗୁଁ ଲଗାଣ ବର୍ଷା ଯୋଗୁଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିନ୍ଦୁ ସାର ଦାସ। ବିନ୍ଦୁ ସାର, ଘଟଣାସ୍ଥଳରେ ଆପଣ ଉପସ୍ଥିତ ଅଛନ୍ତି, ପରିସ୍ଥିତି କ'ଣ ଦେଖୁଛନ୍ତି? ଦେଖନ୍ତୁ ମନ୍ଦାକିନି, ରାତି 2ରୁ ଲଗାତାର ଲଗାଣ ବର୍ଷା ଯୋଗୁଁ କରଞ୍ଜିଆ ବନଖଣ୍ଡ କରଞ୍ଜିଆ ଉପଖଣ୍ଡର ବିଭିନ୍ନ ଜାଗାରେ ପାଣିର ସୋ ଛଟିଛି ଏବଂ ଦେହ କେନାଲର ଗୋଟେ ଜାଗାରେ କେନାଲ ଭାଙ୍ଗିକି ଯୋଉ ଗ୍ରାମରେ ପଶିଛି, କୁଦରସାହି ଗ୍ରାମରେ ପଶିଛି, ଘର ବୁଡ଼ି ଯାଇଛି। ସେମିତି କରଞ୍ଜିଆ ଟାଉନ ଉପରେ ITDA କଲୋନୀରେ ପାଣି ପଶିଛି ଏବଂ ଠାକୁରମୁଣ୍ଡାର କିଛି ଅଞ୍ଚଳରେ ବି ପାଣି ପଶିଛି। ଲୋକ ନାହିଁ ନଥିବା ଅସୁବିଧାରେ ଅଛନ୍ତି। ପ୍ରବଳ ବର୍ଷା, ଯୋଉ ବର୍ଷା ଯୋଗୁଁ ଆଜି ଲୋକମାନେ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ପ୍ରଶାସନର ବର୍ତ୍ତମାନ ଦେଖା ନାହିଁ। ପ୍ରଶାସନ ନିଘର ନିଦ୍ରାରେ ଶୋଇଛି। ଆମେ ବାରମ୍ବାର ଉପଜିଲ୍ଲାପାଳଙ୍କୁ ବିଡ଼ିଓଙ୍କୁ ଜଣାଇବା ସତ୍ତ୍ୱେ ବର୍ତ୍ତମାନ ରିଲିଫ ପହଞ୍ଚି ପାରିନାହାନ୍ତି। ଲୋକମାନେ ପାଣି ଘର ଭିତରେ ରହିଛନ୍ତି ଏବଂ ଯୋଉ ଦେହ ନଦୀ ବନ୍ଦ ହୋଇଛି ତାର କେନାଲ ବାଙ୍କି ପାଣି ପଶିଛି ମନାକିରି। ତେବେ ବିନ୍ଦୁ ସାର, ଯେଉଁ 25ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି, ସେମାନଙ୍କ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି? ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ସେ ନେଇ କୌଣସି ପଦକ୍ଷେପ? ଦେଖନ୍ତୁ, ସେହିପରି ଯୋଉ ପାଟୁଳିଟି ଗ୍ରାମ ରହିଛି ସେଠି ଯୋଉ ବିଚ୍ଛିନ୍ନ ରହିଛି, ବିଚ୍ଛିନ୍ନ ହୋଇଛି ଏଇ ଯୋଉ ନଦୀ ଦେହ ନଦୀର ଯୋଉ ପାଣି ଅଛି, କେନାଲର ଦେହ ନଦୀ ବନ୍ଧର ପାଣି ଆସିଛି ଏବଂ ଦୁଇ ଯୋଉ 25ଟା ଗାଁ ସିଆଡେ ବିଚ୍ଛିନ୍ନ ହୋଇକି ରହିଛି। ଏପଟେ କରଞ୍ଜିଆକୁ ଜଗତସୂତ୍ର ପୁରା ଏକଦମ ଯିବା ଆସିବା ବାଧକ ସାଜିଛି। ଏ ବାବଦରେ ବି ପ୍ରଶାସନକୁ କହିଛୁ, ବର୍ତ୍ତମାନ ପ୍ରଶାସନ ତା ପାଖରେ ପହଞ୍ଚି ନାହିଁ ଏବଂ ରିଲିଫ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରିନି ମନାକିନି। ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ନା ରିଲିଫ ପହଞ୍ଚିଛି ନା ଉଦ୍ଧାର କାର୍ଯ୍ୟ ସେମାନଙ୍କ ପାଇଁ ଜାରି କରାଯାଇଛି। ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ବିନ୍ଦୁ ସାର, ଆପଣଙ୍କର ତମାମ ସୂଚନା ପାଇଁ।